ଆପଣ ମୋ ନାଁ ହେଉଛି ତଥାଗତ ଶତପଥୀ ମୁଁ ଧରିତ୍ର ଏଡିଟର ଆପଣ 2000 ଟଙ୍କା ରଖିବାକୁ ମନା କରୁଛନ୍ତି ଆଜ୍ଞା 2000 ଟଙ୍କା ରଖିବାକୁ ମନା କରୁଛନ୍ତି ଆମେ ତ ପଇସା ଦଉଛୁ ଆଜ୍ଞା କଣ କରିବା ମନା କରୁଛନ୍ତି 2000 ଟଙ୍କା ମନା କିଏ ମନା କରୁଛି ସାର୍ ମନା କରୁଛନ୍ତି କିଏ ସାର୍ ଆମେ ଜାଣିବୁ ଟିକେ ସାର୍ ଟିକେ ଆମେ ଜାଣିବାନି ଏଇଟା ସରକାରୀ ଜିନିଷ ନା ଏଇଟା ତ ପ୍ରାଇଭେଟ ନୁହଁ ଆଜି ହଉଛି ଆଜ୍ଞା ଜୁନ 10 ତାରିଖ 2023 ଆପଣ 2000 ଟଙ୍କା ରଖିବାକୁ ମନା କରୁଛନ୍ତି କିଏ ମ୍ୟାନେଜର ଡାକିଲେ ଡାକିଲେ ଟିକେ ଭଗବାନ କଣ କରିବା କୋଉଠି ଏଇଟା ଆଇନ ଅଛି କି ମୁଁ ମୋ ନାଁ ବି କହୁଛି ମୋ ନାଁ ହଉଛି ତଥାଗତ ଶତପଥୀ ଭିଡିଓଟା ଆମେ ଲୁଚେଇକିରି କରୁନୁ ଯେ ମୁଁ ଜାଣିସାରିଛି ଆପଣ